ବିପଦ ବେଳେ ସମସ୍ତଙ୍କୁ ଖୋଜିଲେ ପାଇବନି, କିନ୍ତୁ ଜଣକୁ ଖୋଜିଲେ ପାଇବ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ହେଉଛନ୍ତି ଜଗନ୍ନାଥ। ସେ ତମ ଧୈର୍ଯ୍ୟର ପରୀକ୍ଷା ନେବେ। ତମେ ବିପଦ ସମୟରେ ତମ ଧୈର୍ଯ୍ୟର ବହୁତ ପରୀକ୍ଷା ନେବେ। ଶେଷ ପର୍ଯ୍ୟାୟରେ ଯେତେବେଳେ ସେ ଦେଖିବେ ତମେ ନିରାଶ ହେଇଯାଇଛ, ତମକୁ ସାହାରା ଦେବା ପାଇଁ କେହି ନାହାନ୍ତି ତମ ଛଡ଼ା, ତମ ଛାଇ ଛଡ଼ା ଆଉ ତମ ପାଖରେ କେହି ନାହାନ୍ତି, ସେତେବେଳେ ସିଏ ଆସିକି ସ୍ୱୟଂ ତମକୁ ସାହାଯ୍ୟ କରିବେ। ଏଇଟା ମୋ ଆତ୍ମବିଶ୍ୱାସ। ସମସ୍ତଙ୍କ ଆତ୍ମବିଶ୍ୱାସ ଏମିତି ଦୃଢ଼ ରଖିବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପ୍ରଭୁ ଅଛନ୍ତି।